ଆପଣମାନେ କନଫ୍ୟୁଜ୍ ଅଛନ୍ତି, ଆମେ ବି କନଫ୍ୟୁଜ୍ ଅଛୁ ଏବଂ ସୋସିଆଲ ମିଡ଼ିଆ ଆମକୁ ଅଧିକ କନଫ୍ୟୁଜ୍ କରୁଛି। କ'ଣ ପାଇଁ? କେଉଁ ଜିନିଷଟା ନା, ପଞ୍ଚମ ଶ୍ରେଣୀର ଇଂଲିଶ ବହି ପଲ୍ଲବୀରେ ଯେଉଁ ଓଡ଼ିଆ ଗୀତଟି ଅଛି, ରଜଦୋଳି ଗୀତ, ସେଇଟା ପ୍ରକୃତରେ ଠିକ୍ ନା ଭୁଲ? କାହିଁକି ଅଛି? ରହିବା ଆବଶ୍ୟକ କି? ଯଦି ଭୁଲ ନା ଅଧିକ ଭୁଲ କରାଯାଉଛି, ତାକୁ ଆମେ ଆଜି ଆନାଲିସିସ୍ କରିବା। ଆମ ସାର୍ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ସାର୍, ମୋତେ କୁହନ୍ତୁ, ଇଂଲିଶ ବହିରେ ଓଡ଼ିଆ ଗୀତ ରହିବାର ଆବଶ୍ୟକତା ଅଛି କି? ଯଦି ଅଛି, କାହିଁକି ଅଛି? ପ୍ରଥମତଃ ଆମେ ଚିନ୍ତା କରିବା, ଏ ଯେ ଶିକ୍ଷକ, ଆମେ ଚିନ୍ତା କରିବା ଯେ ଓଡ଼ିଆ ଗୀତଟା କ'ଣ ପାଇଁ ଅଛି ଇଂଲିଶ ବହିରେ। ଗୋଟେ ତ ଗୋଟେ ପାଠଟେ ଅଛି ପଞ୍ଚମ ଶ୍ରେଣୀ ପଲ୍ଲବୀ ବହିରେ, ଦ ସୁଇଙ୍ଗ, ଯାହାର ଅର୍ଥ କ'ଣ ଆଜ୍ଞା? ଦ ସୁଇଙ୍ଗ, ଦୋଳି। ଦୋଳି ହେଲା। ସେ ଦୋଳିକୁ ଡିଫାଇନ୍ କରିବାକୁ ଯାଇକି ବହିର ଶେଷରେ, ଲାଷ୍ଟ ବେଳକୁ, ଯେହେତୁ ଆମର ଓଡ଼ିଶାର ଗୋଟେ ପର୍ବ, ମହାନ ପର୍ବ ରଜ ପର୍ବ, ଯେଉଁଟାକି ଆମେ ଦୋଳିକୁ ରିପ୍ରେଜେଣ୍ଟ କରୁଛନ୍ତି, ସେ ବିଷୟରେ କିଛି ଆଲୋଚନା କରିକି ତାପରେ ଗୀତଟିକୁ ପ୍ରାକ୍ଟିସ୍ କରିବା ପାଇଁ ବୋଲି ରଜ ଦୋଳି ଗୀତଟିକୁ, ବନସ୍ତେ ଡାକିଲା ଗଜ ଗୀତଟିକୁ ଦିଆହେଇଛି। ତ କେତେ ଦୂର ଠିକ୍, କେତେ ଦୂର ଭୁଲ, ଯଦି ଆମେ ଆଲୋଚନା କରିବା, ଗୋଟେ ଉଦାହରଣ ଦେବି ମୁଁ ଏଠି। ଦେଖନ୍ତୁ, ଆପଣ କ୍ୟାମେରା ଦେଖୁଛି, ଏଇଟା ହେଉଛି ଦ ସୁଇଙ୍ଗ ପାଠ ହେଲା। ଏଥିରେ ଗୋଟେ କୋଶ୍ଚିନ୍ ଅଛି, "Ask students to draw picture of a swing and colour it." ମାନେ ଗୋଟେ ଦୋଳିର ଚିତ୍ର କରିକି ତାକୁ କଲର୍ କରିବେ। ୟାର ଅର୍ଥ କ'ଣ ହେଲା ସାର୍? ଗୋଟେ ଦୋଳିର ଚିତ୍ର କରିକି କଲର୍ କରିବେ। ଗୋଟେ ଦୋଳିର ଚିତ୍ର କରିକି ତାକୁ colour ରଙ୍ଗ କରିବେ। ଦେବେ। ତାହେଲେ ଏଇଟା ଇଂରାଜୀ ପଠେଇଲେ ମୋତେ ଟିକେ ଡ୍ରଇଂ ମାନେ ଆଚ୍ଛା, ଏଇଠି ଗୋଟେ କ୍ୱେଶ୍ଚିନ୍, ଆପଣମାନେ ଏଇଠି ତ ଗୋଟେ କ୍ୱେଶ୍ଚିନ୍ ବି କରିପାରିବେ ଯେ ଇଂରାଜୀ ବହିରେ କାହିଁକି ଚିତ୍ର ବିଷୟ ରହିଲା? ଏଇଟା କ'ଣ ଡ୍ରଇଂ ସବଜେକ୍ଟ କି? ଆଜ୍ଞା, ପ୍ରକୃତରେ ହେଉଛି ଆମର ଶିକ୍ଷା ବ୍ୟବସ୍ଥା ଏ ଟାଇପ୍ର ସମନ୍ୱିତ ଶିକ୍ଷା ଆମେ କରୁଛନ୍ତି। ଗୋଟେ ବୁକ୍ଟାକୁ ଏମିତି କରାହେଉଛି ଯେ ସେ ବୁକ୍ରେ ସେ ପିଲା ସବୁ କିଛି ଶିଖିପାରିବ, ହେଲା କି? ତାପରେ ଯେତେବେଳେ ଆମେ କ୍ଲାସରୁମ୍ ଟିଚିଂରେ କ'ଣ କରୁଛନ୍ତି, ଯେତେବେଳେ ଗୋଟେ ପିଲା ବୁଝିପାରୁନି ଗୋଟେ ଇଂଲିଶର ଅର୍ଥ, ଆମେ ବିଭିନ୍ନ ପ୍ରକାର ଅବଜେକ୍ଟ ଦେଖିବୁ ନିଜ ଆମେ ନିଶ୍ଚିତ ଭାବରେ କେବଳ ତ ଇଂଲିଶ ଲାଙ୍ଗୁଏଜରେ ପଢଉନାହାନ୍ତି, ଆମେ ଓଡ଼ିଆ ଲାଙ୍ଗୁଏଜ ବି ମିଶାଉଛନ୍ତି। ବାଇ ଲାଙ୍ଗୁଏଜରେ ପଢୁଛନ୍ତି। ବାଇ ଲାଙ୍ଗୁଏଜ ପଢଉଛନ୍ତି। ତ ଆଚ୍ଛା, ସେ ବାଇ ଲାଙ୍ଗୁଏଜ ମେଥଡ ପାଇଁ ଏଇଟା ରଖାହେଇଛି କି? ନାଇଁ, ବାଇ ଲାଙ୍ଗୁଏଜ ମେଥଡ଼ ପାଇଁ ଏଇଟା ରଖା ହେଇନି। ସେ ଜାଗାରେ ଗୋଟେ ହିନ୍ଦୀ ବା ତେଲୁଗୁ ଯଦି ଆମକୁ ସୁଇଟେବୁଲ୍ ଲାଗୁଛି, ଆମେ ଗୋଟେ ହିନ୍ଦୀ ଭାଷାଭାଷୀ ଲୋକ ବା ଆମେ ଗୋଟେ କୁଇ ଭାଷାଭାଷୀ ଲୋକ ବା ଆମେ ଗୋଟେ ସାନ୍ତାଳୀ ଭାଷାଭାଷୀ ଲୋକ, ଯଦି ସେ ଜାଗାରେ ଆମ ସାନ୍ତାଳୀ ଗୀତଟେ କି କୁଇ ଗୀତଟେ କି ତେଲୁଗୁ ଗୀତଟେ ମଧ୍ୟ ଦେଇପାରିଥାନ୍ତେ। ଯେହେତୁ ଆମେ ଓଡ଼ିଆ, ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛେ, ଆମେ ଓଡ଼ିଆ ଭାଷାକୁ ରିପ୍ରେଜେଣ୍ଟ କରୁଛନ୍ତି, ଇଂରାଜୀ ବହିରେ ରିଲେଟେଡ୍ ଯଦି ଗୋଟେ ଓଡ଼ିଆ କବିତାଟେ ଅଛି, ସେ ନିହାତି ଭଲ, ସେଥିରେ ଖରାପ କିଛି ନାହିଁ ମୋ ମତରେ। ଏଜ୍ ଏ ଟିଚର ଆଉ ଟିଚିଂ ପେଡାଗୋଜିକୁ, ଷ୍ଟୁଡେଣ୍ଟ ସାଇକୋଲୋଜିକୁ ବୁଝିକି ମୋ କଥାଟା କହୁଛି। ଆବଶ୍ୟକତା କେତେ ଅଛି ଓଡ଼ିଆ ଦେବାରେ? ସେ ତ ଇଂଲିଶର ବହିରେ ଆବଶ୍ୟକ କ'ଣ, ନିହାତି ଆବଶ୍ୟକ ଥିଲା ଯେ ଓଡ଼ିଆ ଗୀତଟା ଦେବା? ଶୁଣନ୍ତୁ, ଯଦି ଆମେ କେବଳ କେବଳ ଇଂଲିଶ ଜାଗାରେ କେବଳ ଇଂଲିଶ ହିଁ ଶିକ୍ଷା ବୋଲି ଭାବିଦେବା, ତାହେଲେ ଆବଶ୍ୟକ ନାହିଁ। କିନ୍ତୁ ପ୍ରକୃତ ଶିକ୍ଷା ସେୟା କହୁନି। ଶିକ୍ଷା କହୁଛି ଓଭରଅଲ୍ ଡେଭଲପମେଣ୍ଟ, ହଁ କି ନାହିଁ? ଆମେ ଯଦି ଇଂରାଜୀ ଶିକ୍ଷା ଭିତରେ କିଛି, ସେ ଭିତରେ ଗଣିତ ବି ଶିଖି ଦେଉଛେ, କିଛି ଖରାପ ନାହିଁ। ମୁଁ ଗୋଟେ ଉଦାହରଣ ଦେବାକୁ ଚାହିଁବି। ଗୋଟେ ଗଣିତ ଆମର ପାଠ୍ୟପୁସ୍ତକଟା ଆଗରୁ ବି ଏମିତି ବନା ହେଉଥିଲା। ଗୋଟେ ଗଣିତ ବହିରେ, ଧରିନିଅ ଗୋଟେ ଗଣିତ ହିସାବ କିତାବ ବହି ଅଛି, ତା ପୂର୍ବରୁ ଗୋଟେ ଇଣ୍ଟ୍ରୋଡକ୍ସନରେ ଗୋଟେ ଗପ ଲେଖା ହେଉଥିଲା। ସେ ଗପରେ କ'ଣ ଲେଖା ହେଉଥିଲା? ଅଜା, ଧରିନିଅ ଗୋଟେ ମୁଁ ଉଦାହରଣ ଦେଉଛି, ଅଜା ନାତୁଣୀ ଧରି ବଜାର ଯାଇଥିଲେ। ସେଇଠୁ କିଛି ଆମ୍ବ ଗଛ ଚାରା କିଣିଲେ। ସେ ତାଙ୍କ ବଗିଚାରେ ଆମ୍ବ ଗଛ ଚାରା ଲଗେଇଲେ। ହେଲା, ବଡ଼ ହେଲା, ସେ ଗଛ ବଡ଼ ହେଲା, ଆମ୍ବ ଫଳିଲା। ଫଳିଲା, ଆମ୍ବ ଗଣିବେ। ଆମ୍ବ ଗଣିବେ, ସେଇଠୁ ଗଣନା ସେ start ହେଲା। ଗଣନା ଆରମ୍ଭ ହେଲା। ତାହେଲେ ଗପ, ସାହିତ୍ୟ, ସାମାଜିକ ବିଜ୍ଞାନ କୁଆଡ଼େ ଆସିଲା ସାର୍? ଆମ୍ବ ଗଛ ଲଗେଇବା କଥା କୁଆଡ଼େ ତାହେଲେ ଆସିଲା ଗଣିତ ବହିରେ? ତାହେଲେ ମୋତେ କୁହନ୍ତୁ, ଯୋଉ ବ୍ଲେମ୍ ସୋସିଆଲ ମିଡ଼ିଆରେ କରୁଛନ୍ତି, କାହିଁକି ହେଉଛି? ଏ ବ୍ଲେମ୍ଟା ଅତ୍ୟଧିକ ବଢୁଛି କାହିଁକି? ଶୁଣନ୍ତୁ, ଯୋଉଟା ପ୍ରକୃତରେ ଭୁଲ ଅଛି, ଆମେ ସ୍ୱାଗତ କରିବା। ଆମେ ବି ଯେ ଶିକ୍ଷକ ହଉ, ପବ୍ଲିକ ହଉ ବା ନାଇଁ, ଭୁଲଟା ତ ଭୁଲ। ମୁଁ ଭାବୁଛି ଯେ ନା, ପ୍ରାୟ ଲୋକ ପଢିନାହାନ୍ତି ବହିଟାକୁ। ନାଇଁ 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 ଯୋଉମାନେ ସୋସିଆଲ ମିଡ଼ିଆକୁ ଦେଖିକି ଆଉ ଗୋଟେ ଭିଡ଼ିଓ ବନେଇ ଦଉଛନ୍ତି। ମାନେ ହେଲେ ଟ୍ରେଣ୍ଡକୁ ଯିବା ପାଇଁ। ଟ୍ରେଣ୍ଡକୁ ଯିବା ପାଇଁ ଯେ ଏଇଟା ଗୋଟେ ଭିଡ଼ିଓ ଆସିଲା, ଏଇଟା ଭୁଲ ଅଛି, ଆମେ ବି ଗୋଟେ ବନେଇଦେବା ଭିଡ଼ିଓ। ପ୍ରକୃତରେ ବହିଟା ପଢିବା, ପ୍ରକୃତରେ କୋଉଠି ଭୁଲଟା ଅଛି ଦେଖିବା, ତାପରେ ଭିଡ଼ିଓ ବନେଇବା। ବହୁତ ଧନ୍ୟବାଦ।